ଗତ ବର୍ଷ ମୁଁ ଛେଳି ରଖିଥିଲି ଯେ ଚାରିଟା ଛେଳି ମରିଗଲେ, ଆଉ ତମର ଛେଳି ସବୁ ଭଲ ଅଛନ୍ତି? ହଁ, ସବୁ ଛେଳି ଗୁଡାକ ଭଲ ଅଛନ୍ତି, 75ଟା ତ ଛେଳି ଅଛନ୍ତି। ତମେ ଯେ ରଖିଥିଲ ଛେଳି ଗୁଡାକ, କଣ ଭାଡ଼ା ଦେଇକି ରଖିନଥିଲ କି? ମୁଁ ତ ଭାଡ଼ା ଭାଡ଼ିଆ ଭଳି କିଛି କରିନଥିଲି, ଆଠଟା ଛେଳି ରଖିଥିଲି, ଆଠଟାର ଚାରିଟା ମରିଗଲେ ସେମିତି ତଳେ ଛୋଟ ଘରରେ ଯେ ତଳେ ବାନ୍ଧୁଥିଲି ଆଉ। ଛେଳି ଗୁଡାକୁ ତୁମେ ତଳେ ରଖିବ ନାହିଁ, କ'ଣ ପାଇଁ ନା ଛେଳି ଗୁଡାକୁ ଯଦି ତୁମେ ତଳେ ରଖିବ ନା, ସେ ପାଣି ଜମା ହେଇକି ଛେଳି ଗୁଡାକୁ ରୋଗ ଧରିବ, ନିମୋନିଆ ରୋଗ ଧରେ। ତେଣୁକରି ତୁମେ ଛେଳି ଗୁଡାକୁ ଭାଡ଼ା ଯଦି ଦେବ, ସେମାନଙ୍କୁ କିଛି ରୋଗ ଧରିବ ନାହିଁ। ମୋର 40 ଫୁଟ ଲମ୍ବ, 5 ଫୁଟ ଓସାର, ସେମିତି ଲମ୍ବାର ମୁଁ ଗୋଟେ ଘର ବନେଇଛି ଆଉ। ରଖିବାକୁ ଗଲେ ଗୋଟେ ଛେଳି ପ୍ରତି 3 ସ୍କୋୟାର ଫୁଟ ଜାଗା ଦରକାର ହେବ ଆଉ। ଏ ଛେଳି ଘର ଗୁଡ଼ାକ ନା ଆମେ ପଟାରେ ପଟାରେ ଯଦି ତିଆରି କରିବୁ, ଆମେ ମୁଁ ତ ପଟାରେ କରିଛି ଚତୁର୍ପାର୍ଶ୍ୱ, ସେ ଚତୁର୍ପାର୍ଶ୍ୱ ଯଦି ପଟାରେ କରିଥିବା, ଯଦି ପଟାରେ ତୁମେ ଯଦି କରି ନଉଛ, ତେଣୁକରି ମୋଟା ତାର ଜାଲିରେ କଲେ ଭଲ ହୁଅନ୍ତା ଆଉ। କ'ଣ ପାଇଁ ନା କୁକୁର ଆଉ ବିଲୁଆମାନଙ୍କଠୁ ସୁରକ୍ଷିତ ରହିବା ପାଇଁ ସେଗୁଡ଼ାକ ଚତୁର୍ପାର୍ଶ୍ୱ ଆବଦ୍ଧ କରିକି ରଖିଥିଲେ ସେଇଟା ଶତ୍ରୁମାନଙ୍କଠୁ ରକ୍ଷା ମିଳିବ ଆଉ। ଘର ତିଆରି କରିସାରିଲା ପରେ ଦୁଇଟା ଜିନିଷକୁ ନଜର କରିବାକୁ ପଡ଼ିବ, କ'ଣ ନା ଗୋଟେ ପରିଷ୍କାର ପରିଚ୍ଛନ୍ନତା ପାଇଁ, ଏବଂ ଆଉ ଗୋଟେ ହେଉଛି ପବନ ଯିବା ଆସିବା ପାଇଁ ବାଟ ଦରକାର। ଏ ଘର ତିଆରି ପାଇଁ ଆମେ ଆଉ ଗୋଟେ ଜିନିଷ, ଛେଳିକୁ ତଳୁ 3 ଫୁଟରେ ଗୋଟେ ଭାଡ଼ା ଦିଆଗଲେ ଛେଳିମାନେ ସୁରକ୍ଷିତ ହୋଇ ରହିପାରିବେ। ଯଦି 3 ଫୁଟରେ ରହିଲା ଛେଳି ଗୁଡ଼ାକ, ଭାଗ କରିବା ପାଇଁ ଆମକୁ ସୁବିଧା ହେବ। ଯଦି ଆମର ସୁବିଧା ପାଇଁ ଛେଳି ଯିବା ଆସିବା କେମିତି କରିବେ, ତାଙ୍କ ପାଇଁ ଗୋଟେ ପାହୁଚ ଦରକାର। ପାହାଚ ହେଲେ ସେମାନେ ଯିବା ଆସିବା କରିପାରିବେ, 2ଟି କି 3ଟି ପଟା ଯଦି ଆମେ ସେଟ୍ କରିଦେବା ସେମାନେ ଯିବା ଆସିବା ପାଇଁ ସୁବିଧା ହେବ ଆଉ। ଆଉ ସପ୍ତାହରେ ଥରେ ଚୁନ ଆଉ ପାଉଁଶକୁ ଦେଇକି ସଫା କଲେ ଭଲ ହୁଅନ୍ତା ଆଉ। ଛେଳି ଛୁଆ ପାଇଁ ଗରମ ଚିକିତ୍ସା ଦରକାର, ସେଥିପାଇଁ ପୁଆଳ ଉପରେ ଅଖାବସ୍ତା ଦେଲେ ଛେଳି ଛୁଆମାନେ ରହିଲେ ସେମାନେ ସୁବିଧାରେ ରହିପାରିବେ ଆଉ। ଯେଉଁଦିନ ସେମାନେ ଚରିବାକୁ ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ଡାଳ ଝୁଲେଇକି ରଖିଦେଲେ ସେମାନେ ଆରାମସେ ଖାଇପାରିବେ। ତୁମେ ଯଦି 5ଟି ଛେଳି ରଖିବ, ଛୁଆ ଛୁଇଁ ଯଦି ରଖିବ ହେଲେ, ସେଥିପାଇଁ 5ଟି କି 6ଟି ଛେଳି ରହିବା ପାଇଁ 20 ସ୍କୋୟାର ଫୁଟର ଜାଗା ଦରକାର ହେବ। ତୁମେ ଯଦି ନଡ଼ା ଛାଉଣି କରିବ ହେଲେ 2000ରୁ 2500 ଟଙ୍କା ଖର୍ଚ୍ଚ ହେବ। ଛେଳି ପାଇଁ ଘର କରିକି ତାର ସଫା ସୁତୁରା ଯତ୍ନ ନେଇପାରିବା, ତା ମାନେ ଯେତିକି ଛେଳି ମରିଯାଉଛନ୍ତି ସେଥିରୁ ଶତକଡ଼ା 60 ଛେଳିକୁ ବଞ୍ଚେଇ ପାରିବା। ତୁମର 4ଟି ଛେଳି ମରିଯାଇଥିଲା ବୋଲି ହେଲେ, ତୁମେ ଯଦି ଏମିତି ସୁବିଧା ଯଦି କରିପାରିବ, ମାନେ ଯତ୍ନ ନେଇପାରିବ, ସବୁ ସୁବିଧା ଯଦି କରିପାରିବ ହେଲେ, ଯଦି 2ଟା ଛେଳି ବି ଯଦି ବଞ୍ଚିବ ହେଲେ, ଗୋଟେ ଛେଳିକୁ ଯଦି 3000 ଟଙ୍କା ବିକିଲ, 2ଟି ଛେଳିକୁ 6000 ଟଙ୍କା ବିକିବ ହେଲେ ତୁମ ଲାଭ ହେବ। 2500 ଟଙ୍କା ଖର୍ଚ୍ଚ କଲ, 6000 ଟଙ୍କା ପାଇଲ, ଭଲ ଲାଭ ହେଲା ତ। ତମେ ଥରେ କରିବ, ଏମିତି ପ୍ରତିବର୍ଷ ଲାଭ ପାଇବ। ଏମିତି ମଝିରେ ମଝିରେ ଥରେ ଥରେ ଆସୁଥିବ ଆଉ, କଥା ହେବା ଆଉ।